ବିଜେପି ଦଳର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସକାଳ 7ଟାରେ ତରାଣ୍ଡସ୍ଥିତ ଭାତୁଡ଼ିବଟଠାରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ମଠ ପରିସର ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବୃକ୍ଷରୋପଣ କରିଥିଲେ। ପରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ନେତା କିଶୋର ପଣ୍ଡା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଇଏ ଆମର ଆମ ବର୍ଷ ପୂର୍ତ୍ତିରେ, ଆମ 2 ବର୍ଷ ରାଜ୍ୟ ସରକାରଙ୍କ ପୂର୍ତ୍ତି, 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତିରେ, ଆମର କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ପରିବେଶକୁ ଠିକ୍ କରିବା ପାଇଁ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ସେ ଗୋଟେ ବହୁତ ପୁସ୍ତକ, ରିସର୍ଚ୍ଚ ପୁସ୍ତକ ଲେଖିଥିଲେ। କ୍ଲାଇମେଟ୍ ଚେଞ୍ଜ ଉପରେ ବହି ଲେଖିଥିଲେ। ତାକୁ ଅବଦୁଲ କାଲାମ ସେତେବେଳେ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିଥିଲେ ଏବଂ ସେଇ ଦିନଠୁ ସିଏ ଏ କାମରେ ଲାଗିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ସିଏ "ଏକ ପେଡ଼ ମା କେ ନାମ", ଗୋଟିଏ ଗଛ ମା ନାଁରେ ଆମେ ଯୋଉ ଲଗେଇବା କାର୍ଯ୍ୟକ୍ରମ ସେ କରିଛନ୍ତି। ଗତ ବର୍ଷ ଓଡ଼ିଶା ସରକାର ଆମର ଆସିଲା ପରେ ଗୋଟିଏ ଦିନରେ 1 କୋଟି 87 ଲକ୍ଷ ଗଛ ଓଡ଼ିଶା ସରକାର ଲଗାଇବା ପାଇଁ ସମର୍ଥ ହେଇଥିଲେ ଏବଂ ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ପରିବେଶକୁ ସୁରକ୍ଷିତ କରିବା ପାଇଁ, ସୁରକ୍ଷା ଦେବା ପାଇଁ ସ୍ୱଚ୍ଛତା ଆଉ ଗଛ ଲଗେଇବା, ୟା ଉପରେ ଅଧିକ ପ୍ରଧାନମନ୍ତ୍ରୀ ଗୋଟେ ସ୍ୱଚ୍ଛତା ଉପରେ ତ ସାରା ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି। ଗୋଟେ ବଡ଼ ଆନ୍ଦୋଳନ ଛିଡ଼ା ହେଇଛି। ଏମିତି ଗଛ ଲଗେଇବାର ଗୋଟେ ବଡ଼ ଆନ୍ଦୋଳନ ଛିଡ଼ା ହେଇଛି। ଏବଂ ଏ ଅବକାଶରେ ଆମର ୟା ଭିତରେ 23 ତାରିଖ ଆମ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ଆମ ରାଷ୍ଟ୍ରୀୟ ସଭାପତି ଏ କାର୍ଯ୍ୟକ୍ରମକୁ ଆହୁରି ଲମ୍ବା କରିଛନ୍ତି ଏବଂ 14 ଦିନ ଗୋଟେ ପକ୍ଷ ପାଳନ କରିବା ପାଇଁ 23ରୁ 6 ଜୁଲାଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ବଳିଦାନ ଦିବସରୁ 125ତମ ଜନ୍ମ ଜୟନ୍ତୀ ଏଥର ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ, ଆମ ପ୍ରେରଣାର କେନ୍ଦ୍ର ଆଉ ଆମ ରାଷ୍ଟ୍ର, ଆମ ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠାତା, ଆମ ଆମ ବିଚାରଧାରାକୁ ଯିଏ ମୂଳଦୁଆ ପକାଇଥିଲେ, ଯିଏ ଯାହାଙ୍କୁ ବଳିଦାନ କାଶ୍ମୀରରେ ଦେବାକୁ ପଡ଼ିଥିଲା, ତାଙ୍କ ନାଁରେ ଇଏ 14 ଦିନ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବୃକ୍ଷରୋପଣ, ସ୍ୱଚ୍ଛତା ଉପରେ ଅଧିକ କାର୍ଯ୍ୟକ୍ରମ ଗୁରୁତ୍ୱ ସହିତ ଚାଲିବ।